ଭୟଭୀତ ଆଜ୍ଞା ଅଛୁ, ଭୟଭୀତ ହେବାର କାରଣ ହଉଛି ଆଜି ବି ଡଙ୍କାରୀରେ ଆଜ୍ଞା କଳାପଥର ଚୋରି ହଉଛି, ଯୋଉ କଳାପଥର ନାକି ଏତିକି ସବୁ ଘଟିଲା ସେ କଳାପଥରକୁ ଚୋରିକି ଆଜି ପର୍ଯ୍ୟନ୍ତ ବି ପୋଲିସ ସେଠି ଖୋଜିବାକୁ ଗଲାଣି କି ରବିଦାସକୁ, ରବିଦାସକୁ ସେଠିକି ଯିବାକୁ ସାହସ ପାଉନାହିଁ, କାହା ଚାପରେ ଆଜ୍ଞା ରବିଦାସକୁ ଆରେଷ୍ଟ କରିପାରିଲାନି ପୋଲିସ, ରବିଦାସ କଣ ଏତେ ବଡ ହସ୍ତି ଯେ ମାରିକି ଯୋଉ ବମ୍ ମାରିକି କୁଆଡେ ଫେରାର ହେଇଗଲା, ପୋଲିସ ଯାହା ନିଜେ ବି ସ୍ୱୀକାର କରିଛି ଯେ ଡକାରୀରୁ ଲୁଟ ହଉଥିଲା, ପୂର୍ବ ଶତ୍ରୁତା ଥିଲା, ପୋଲିସ ନିଜେ ସ୍ୱୀକାର କରିଛି କିନ୍ତୁ ସାହସ ଜୁଟାଇ ପାରୁନି କାହା ଚାପରେ, ପୋଲିସ ନିଜେ ସ୍ୱୀକାର କଲା ପରେ ବି ରବିଦାସ ଆଜି ଖୋଲାରେ କାହିଁ ବୁଲୁଛି, ରବିଦାସକୁ ଆରେଷ୍ଟ କରିକି ରବିଦାସକୁ ଯଦି ଆରେଷ୍ଟ କରାଯିବ, ରବିଦାସର ଯେ ମାଲିକ ଅଛନ୍ତି ସବୁ ସେ ତ୍ରିସ୍ତରୀୟ ପଞ୍ଚାୟତ ଜନପ୍ରତିନିଧି, ପଞ୍ଚାୟତ ତ୍ରିସ୍ତରୀୟ ଜନପ୍ରତିନିଧି ଯିଏ ଅଛନ୍ତି ସେ ସବୁ ଧରା ପଡ଼ିଯିବ, ରବିଦାସ କାହା ପାଖରେ କାମ କରୁଥିଲେ, ରବିଦାସକୁ କିଏ ସୁପାରି ଦେଇଥିଲା, କାହା ମାଧ୍ୟମରେ ସବୁ ତ ମୋବାଇଲ ଟ୍ରାନଜାକ୍ସନ ହେଇଛି, ସବୁ ଫୋନ ପେ ରେ ପଇସା ଟ୍ରାନଜାକ୍ସନ ହେଇଛି, ବାପାଙ୍କୁ ସୁପାରି ଦିଆ ହେଇଥିଲା ଯୋଉ ହତ୍ୟା ନାଗି, ସବୁ ଫୋନ ମୋବାଇଲରେ ଟ୍ରାନଜାକ୍ସନ ହେଇଛି, ପୋଲିସ କଣ ସେତିକି ଧରିବାକୁ ଅକ୍ଷମ ଅଛି କି? ପୋଲିସ ତ ଚାହିଁଥିଲେ ତ ରବିଦାସକୁ ଏତେ ବେଳକୁ ଆରେଷ୍ଟ କରିକି ମୁଖ୍ୟ ଆସାମୀ ଷଡ଼ଯନ୍ତ୍ରକାରୀକୁ ଧରି ପାରିଥାନ୍ତା, ଯେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଘଟଣା ଘଟେଇକି ଯାଇ ପିପିଲିରେ ବୁଲୁଛନ୍ତି, ପୋଲିସ କଣ ତାଙ୍କ ପାଖରେ ପହଞ୍ଚିବାକୁ ସାହସ ଜୁଟେଇ ପାରୁନାହିଁ, ପୋଲିସ କାହା ଚାପରେ ଆଜ୍ଞା ରହିଛି ଏଠି, ସୁରକ୍ଷା ଆମକୁ କଣ ଦେବେ ସିଏ? ଆଉ ପୋଲିସ କାହା ଚାପରେ? ୟାଙ୍କ ପ୍ରଶ୍ନର, ଅଭିଷେକଙ୍କ ପ୍ରଶ୍ନର ଉତ୍ତର ମିଳିବନି, କେହି ଉତ୍ତର ଦେବେନି, ନା ଡିଜିପି ଦେବେ, ନା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଦେବେ, ନା ନିର୍ବାଚିତ ପ୍ରତିନିଧି ପ୍ରଣବ ବଳବନ୍ତ ରାୟ ଦେବେ। ଯେଉଁମାନେ ଉତ୍ତରଦାୟୀ ସେମାନେ ଏ ପ୍ରଶ୍ନର ଉତ୍ତର ଦେବେନି। ଅଭିଷେକ, ଏଠି ତ ଆପଣ ଏତଲା ଦେଲେ, ପ୍ରଣବ ବଳବନ୍ତ ରାୟଙ୍କ ନାଁ ଦେଲେ, କିନ୍ତୁ ତାଙ୍କ ନାଁକୁ ରଖାଗଲା ନାହିଁ। ଷଡ଼ଯନ୍ତ୍ରକାରୀଙ୍କୁ ସୁରକ୍ଷା ଦେବା ପାଇଁ ପୁରା ଅଭିଯାନ କରୁଛି ଯାଜପୁର ଏସ୍ପି। ତାହେଲେ ଆପଣଙ୍କର ଯେଉଁ ନ୍ୟାୟର ଲଢ଼େଇ, ଏ ଆଗକୁ କେମିତି ଚାଲିବ? ବାପା ଯେଉଁ ଦୁର୍ନୀତି ବିରୋଧରେ ସ୍ୱର ଉଠାଉଥିଲେ, ସେ ସ୍ୱରକୁ ସେମିତି ଶାଣିତ କରିକି ଉଠେଇ ଚାଲିଥିବେ? ବାପା ସୁସ୍ଥ ହେଲା ପରେ ଆମେ ଉଚ୍ଚସ୍ତରୀୟ ତଦନ୍ତ ନାଗି ଦାବି କରିବୁ, ଏହା ବିରୁଦ୍ଧରେ ଏ ଯୋଉ ପୋଲିସ ଯାଜପୁର ପୋଲିସ ଠାରୁ ଏ ତଦନ୍ତ ଭାର କାଢି ନିଆଯାଇ ଉଚ୍ଚସ୍ତରୀୟ ତଦନ୍ତ ନାଗି ଆମେ କୋର୍ଟରେ ମଧ୍ୟ କେସ୍ କରିବୁ, କିନ୍ତୁ ପୋଲିସ ସେ ପର୍ଯ୍ୟନ୍ତ ପ୍ରମାଣ ନଷ୍ଟ ନ କରୁ, ଯାହା ବି ପ୍ରମାଣ ଅଛି ପ୍ରମାଣ ନଷ୍ଟ ନ କରୁ, ଆମେ ଏତିକି ରିକ୍ୱେଷ୍ଟ କରୁଛୁ ଯେ ପୋଲିସ କି ପୋଲିସ ପ୍ରମାଣ ନଷ୍ଟ ନ କରି ପୋଲିସ ଘଣ୍ଟଗୋଳ ଚଳିବ, ଠିକ ଅଛି ଆମେ ସେତେବେଳକୁ ଉଚ୍ଚସ୍ତରୀୟ ତଦନ୍ତ ହେଲେ ଆମେ ସେତେବେଳେ ପୋଲିସ ତାଙ୍କୁ ଧରିପାରିବ, କିନ୍ତୁ ପ୍ରମାଣ ବି ନଷ୍ଟ ନ କରୁ, ପୋଲିସ କି ଏତିକି ଆମେ ରିକ୍ୱେଷ୍ଟ ଧର୍ମଶାଳାରେ ଘରେ ଘରେ ସମସ୍ତେ ଜାଣିଛନ୍ତି ଘଟଣା ପଛରେ କାହାର ହାତ ଅଛି, ବାପା କାହା କାହାର ଦୁର୍ନୀତି ବିରୁଦ୍ଧରେ ବାପା ଲଢେଇ କରୁଥିଲେ, ବାପା ସମସ୍ତେ ଧର୍ମଶାଳାର ଜନସାଧାରଣ ସବୁ ଜାଣିଛନ୍ତି ଏ ଘଟଣା ପଛରେ କିଏ, ଧର୍ମଶାଳାରେ କେବଳ ପୋଲିସ ହିଁ ଜାଣିପାରୁନି ଯେ ଘଟଣାରେ କିଏ ଘଟେଇଛି, କିଏ ବୋମା ମାଡ ପଛରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ପୋଲିସ କେବଳ ଧରିଛି ଯାହାକୁ ଆମେ ଯାହାକୁ ଚିହ୍ନିନୁ କି ଜାଣିନୁ, ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯାହା ନା ବି କହିଲେ ପୋଲିସ ତାକୁ ବି ଧରିଦେଲେ ବି ତାଙ୍କର ଯେ ସିଏ ତ ତାଙ୍କ ମାଲିକ ଯିଏ ସିଏ ବି ଆରେଷ୍ଟ ହେଇଯାନ୍ତେ, କିନ୍ତୁ ପୋଲିସର ସତ୍ସାହସ ନାହିଁ, ପୋଲିସ ତାଙ୍କରି ଠାରୁ ବିଭିନ୍ନ ସଭା ମଞ୍ଚରେ ମଞ୍ଚରେ ଭାଗ ନେଇଛି, ତାଙ୍କୁ ପୋଲିସକୁ ସିଏ ସମ୍ବୋଧିତ କରନ୍ତି, ପୋଲିସ ବି ତାଙ୍କୁ ଠାରୁ ସମ୍ବୋଧିତ ହେଲା ପରେ ଗଦଗଦ ହେଇ ରୁହନ୍ତି, ସିଏ ପୋଲିସ ତାଙ୍କ ଦେହରେ ହାତ ମାରିବା ପର୍ଯ୍ୟନ୍ତ ବି ସାହସ କରିବ ନାହିଁ, ଆମର ଏତିକି ଆମେ ବି ଜାଣିଛୁ ପୋଲିସ ଏହା ହିଁ କରିବ, ପୋଲିସ ପ୍ରମାଣ ବି ନଷ୍ଟ କରିବା ଉଦ୍ୟମରେ ଥିବ, ପୋଲିସକୁ ଆମେ ସେତିକି ରିକ୍ୱେଷ୍ଟ କରୁଛୁ ଯେ ପୋଲିସ ପ୍ରମାଣ ନଷ୍ଟ ନ କରୁ।